ହ୍ୟାଲୋ ଫ୍ରେଣ୍ଡ, ଇଏ ହେଉଛି ଆପଣଙ୍କର ନେତୁର ମାଛ। ପାଖାପାଖି ଓଜନ ହେଇଯିବ ଆପଣଙ୍କର ଦେଢ଼ କିଲୋ ଭିତରେ ହେବ ଓଜନଟା। ଆଉ ଏସବୁ କଟା ସରିଛନ୍ତି ନେତୁର ସବୁ, ନେତୁର ମାଛ ସବୁ କଟା ସରିଛନ୍ତି। ଇଏ ପାଖାପାଖି ହେଇଯିବେ 3 କିଲୋ। 3 କିଲୋ, 3 କିଲୋ ହେଇଯିବେ ତାର। ଆପଣଙ୍କର ଇଏ ସବୁ ବମି ମାଛ ସବୁ। 5 କିଲୋ। ଏଟା ଅନୁମାନିକ 5 5 କେଜି ଭିତରେ ହେବେ। ଆଉ ଇଏ ମଧ୍ୟ ଛୋଟ ବମି ଆପଣଙ୍କର। ଏଇ ସବୁ ମାଛ ସବୁ ଅଛନ୍ତି, ଛୋଟ ମାଛ ଆଉ ଚୁନା ମାଛ ସବୁ ମଧ୍ୟ ଭାଗ କରାହେଇଛି। ଚୁନା ମାଛ, ଯାହା ମାଛ, ଚୁନା ମାଛ। ଚୁନା ମାଛ ସବୁ ଭାଗ କରାହେଇଛି। ଏସବୁ ସାଙ୍ଗ ପିଲାମାନେ ସବୁ ଇଏ କରୁଛନ୍ତି। ଯାଉ, ଆଉ ଇଏ ହେଲା ଛୁଆଟା ଧରିଛନ୍ତି 10 କିଲୋ ଖଣ୍ଡେ। ଇଏ ମଧ୍ୟ ଏବେ ପାଖାପାଖି, ହଁ, ହେଇଯିବେ 6 କିଲୋ କାନ୍ତର ହେଇଯିବେ। ଇଏ ହେଇଯିବେ 4 କିଲୋ କାନ୍ତର ସବୁ। ଆଜି ମାଛ ଆମର ନଦୀର ଧରା ହେଇଥିଲା ରାତିରେ। ରାତି 3ଟା ସୁଦ୍ଧା ଆମେ ଧରିକି ସାରିଛେ ସବୁ। ସବୁ ଏସବୁ ଅଛନ୍ତି, କଙ୍କଡ଼ା ଆଉ ଇତ୍ୟାଦି ଇତ୍ୟାଦି ମାଛ ସବୁ ଅଛନ୍ତି। ଏଇସବୁ ଆମର କଚିଆ ମାଛ ସବୁ ସଫା କରାହେଉଛି। ଆଉ ଦେଖନ୍ତୁ, ଆମର ପିଲାମାନେ ମଧ୍ୟ ଲାଗି ପଡ଼ିଛନ୍ତି। ଆମର ସବୁଠୁ ରାଗି ଲୋକ, ଏଟା ସେଟା ସିଏ କହୁଛନ୍ତି, ଆମର ଜବନ୍ତ ବାବୁ। ଇଏ ହେଇ ହେଇ ସେ ଡିମ୍ ବାବୁ ହେଇ ସେ ସିଏ। ହଁ, ସେ ଯାହା କଚିଆ କାମରେ ଲାଗି ପଡ଼ିଛନ୍ତି, କଚିଆ କାମରେ ଲାଗି ପଡ଼ିଛନ୍ତି। ବହୁତ କହିଲା, ରାତି 3ଟାରେ କେନ୍ଦାଳି ପକେଇଥିଲି ତ। ଆଉ ସବୁ ଏଗା ସବୁ ଲାଗି ପଡ଼ିଛନ୍ତି। ଆଉ ସକାଳେ ସକାଳେ ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ଶୋଇକି ଏଇଟା ରାତି କଟେଇଛୁ। ଏଇ ସବୁ ଦେଖନ୍ତୁ ଯେ ସବୁ ବନ୍ଧୁମାନଙ୍କୁ ଟିକେ ଦେଖନ୍ତୁ। ଏ ନଦୀଟା ହେଲା ଏମିତି, ଏଇଟା ଝରଣାଟା ତଳ ଆଡ଼କୁ ଚାଲି ଯାଇଛି। ସେ ତଳ ବାଟେ କିଛି ଧରିଛୁ। ଦେବକୁଣ୍ଡର ସେକେଣ୍ଡ। ଏଇଠି ମଧ୍ୟ କିଛି ଧରା ହେଇଛି। ହଉ, ଠିକ୍ ଅଛି। କଙ୍କଡ଼ା ଫଙ୍କଡ଼ା, ଗୁଜି ଫୁଜି, ଗୁଜୁରି ଫୁଜି ସବୁ। ଏ ଦେଖନ୍ତୁ, ଯାହା ଭାଗ ବଣ୍ଟା ଚାଲିଛି, କିଛି ଅସୁବିଧା ନାହିଁ। ଆପଣ ଆସିକି ନେଇପାରିବେ। ହଉ, ଠିକ୍ ଅଛି। ଆଉ ପିଲାମାନେ କହୁଛନ୍ତି, ଆପଣ ମଧ୍ୟ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ, ଏଇଠି ମଧ୍ୟ ଭାଗ ନେଇପାରିବେ ସବୁ ମାଛ ସବୁ। ହଁ, ଇଏ ଆପଣଙ୍କର ଭାଗଟା 500 ଭିତରେ ହେଇଯିବ ଜଣ ପିଛା ଚୁନା ମାଛ। ଆଉ ଇଏ ଭାଗ ପାଖାପାଖି ହେଇଯିବ, ଢେର ହେଇଯିବ। ଏତେ ଏଇ ଆଉ ଥରେ ମୁଁ ଦେଖାଇ ଦେଉଛି। ହଉ, ଠିକ୍ ଅଛି, ଧନ୍ୟବାଦ। ଆଉ ପୁଣି ଥରେ ଦେଖା ହେବ ଏଇ ଚ୍ୟାନେଲ୍ରେ। ମୁଁ ରହୁଛି ଦାମୋଦର ମୁର୍ମୁ, ନମସ୍କାର।